କଟକ ବାଲିଯାତ୍ରା କେମିତି ଆହୁରି ଅଧିକ ସରସ ସୁନ୍ଦର ହୋଇପାରିବ ଏବଂ ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ କେମିତି ଆମେ ଆଉ ଦୁଇ ପାଦ ଆଗକୁ ଯାଇକି ବିଭିନ୍ନ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିପାରିବୁ, ଏଥିପାଇଁ ଆଜି ଆମର ଏଠି ବୈଠକ ହୋଇଥିଲା। ଏ ବୈଠକରେ ମାନ୍ୟବର ମନ୍ତ୍ରୀ ସଂସ୍କୃତି ଓ ପର୍ଯ୍ୟଟନ ସେ ମଧ୍ୟ ଯୋଗ ଦେଇଥିଲେ। ତା ସହିତ ବି ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ, ପୋଲିସ ବିଭାଗ, ଫାୟାର ଡିପାର୍ଟମେଣ୍ଟ ଏବଂ ଅର୍ବାନ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସମସ୍ତେ ଏଠି ଯୋଗ ଦେଇଥିଲେ। କଟକ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ବି ଦାବି ରହିଥିଲା ବା ଯେଉଁ ଯେଉଁ କଥା ସେମାନେ ସହଯୋଗ ଚାହୁଁଥିଲେ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ କଟକ ବାଲିଯାତ୍ରାକୁ ଆମେ ଗୋଟିଏ ରାଜ୍ୟସ୍ତରୀୟ ଫେଷ୍ଟିଭାଲ ଭାବରେ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ଆର୍ଥିକ ସହଯୋଗ ଯାହା ବି ଦରକାର ଆମର ପର୍ଯ୍ୟଟନ ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ, ହାଉସିଂ ଆଉ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆର୍ଥିକ ସହାୟତା ମଧ୍ୟ ସମସ୍ତ ପ୍ରକାରର ଯୋଗାଇ ଦିଆଯିବ। ଆମେ ଏଥର ଚାହିଁବୁ କି ବାଲିଯାତ୍ରା ଅନ୍ୟ ଦିନ ଅପେକ୍ଷା ଆହୁରି ଖୁବ୍ ଭଲ ଭାବରେ ହେଉ ଏବଂ ଲୋକମାନେ ତା'ର ମଜା ନିଅନ୍ତୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଗ୍ରାଣ୍ଟ ମାଗିଥିଲେ, କଲଚର ଡିପାର୍ଟମେଣ୍ଟକୁ ଗ୍ରାଣ୍ଟ ମାଗିଥିଲେ ସ୍ପେଶାଲ ଗ୍ରାଣ୍ଟ ବାଲିଯାତ୍ରା ପାଇଁ ଏବଂ ପର୍ଯ୍ୟଟନ ବିଭାଗକୁ ମଧ୍ୟ ସ୍ପେଶାଲ ଗ୍ରାଣ୍ଟ ମଗାଯାଇଥିଲା। ହାଉସିଂ ଆଉ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ସ୍ପେଶାଲ ଗ୍ରାଣ୍ଟ ମଗାଯାଇଥିଲା। ସେ ସମସ୍ତ ସହାୟତା ଆମେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିବା ସହିତ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭାବରେ ମାନ୍ୟତା ଦିଆଯିବ। ବାଲିଯାତ୍ରା, କଟକ ବାଲିଯାତ୍ରାର 2019କୁ ଚିତ୍ତାକର୍ଷକ ଭାବରେ କରିବା ପାଇଁ ଯେଉଁ ସବୁ ସମସ୍ୟା ଥିଲା ତାର ଆଜି ସମାଧାନ ହୋଇଯାଇଛି ଏବଂ ଆଜି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଆଜି ମିଟିଂଟି ରହିଥିଲା ଯେଉଁଥିରେ ମାନ୍ୟବର ଟୁରିଜିମ୍ ଆଣ୍ଡ କଲଚର ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ସେକ୍ରେଟେରୀ ଟୁରିଜିମ୍, କଲଚର ସେକ୍ରେଟେରୀ, RDC ଏବଂ ଅନ୍ୟ ଅଧିକାରୀମାନେ ଆମେ ଯୋଗ ଦେଇଥିଲୁ। ସେଥିରୁ ଆଲୋଚନାରୁ ଯାହା ନିର୍ଯାସ ବାହାରିଲା ସମସ୍ତ ପ୍ରକାର ଆର୍ଥିକ ସହାୟତା ଟୁରିଜିମ୍, କଲଚର ଏବଂ ଆମର ନଗର ଉନ୍ନୟନ ବିଭାଗ ତରଫରୁ ବାଲିଯାତ୍ରା, କଟକ ବାଲିଯାତ୍ରାକୁ ଯୋଗାଇ ଦିଆଯିବ ଏବଂ ତା ସହିତ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମଧ୍ୟ ମିଳିବା ପାଇଁ ସରକାରୀ ସ୍ତରରେ ତା'ର ନିର୍ଦ୍ଦେଶନାମା ବାହାରିଛି।